ଆଜ୍ଞା, ଲାଇଫ୍ରେ ବର୍ବାଦ ହେବା ପାଇଁ ବହୁତ ସାରା ରାସ୍ତା ଥିଲା, କିନ୍ତୁ ମୁଁ ଏମିତି ସବୁ ରାସ୍ତା ସବୁ ବାଛିଛି ଯେ ମାନେ ବର୍ବାଦ ହେବା ପୁରା ପକ୍କା। ସବୁଠୁ ଫାଷ୍ଟ, ମୁଁ ଓଡ଼ିଶାରେ ରହିକି ଓଡ଼ିଆ ଅନର୍ସ ନେଇକି ଗ୍ରାଜୁଏସନ୍ ଆଉ ପୋଷ୍ଟ ଗ୍ରାଜୁଏସନ୍ କରିଦେଇଛି। ଆରେ ଭାଇ, ଯେଉଁ ରାଜ୍ୟରେ ମାନେ ବାପା ମା' ମାନେ ପ୍ରାଉଡ଼ଲି କହିଦେଉଛନ୍ତି, ଆମ ଛୁଆ ଇଂଲିଶ ମିଡ଼ିୟମରେ ପଢ଼ୁଛି ଆଜ୍ଞା, ଓଡ଼ିଆ ପଢ଼ିପାରିବନି। 49 59 କଥା ଛାଡ଼ନ୍ତୁ, ନର୍ମାଲ୍ 1ରୁ 20 ପର୍ଯ୍ୟନ୍ତ ଡାକି ପାରୁନାହାନ୍ତି, ଓ ଆ ବି ଡାକି ପାରୁନାହାନ୍ତି। ସେ ଫକୀର ମୋହନ, ଗଙ୍ଗାଧର ମେହେର, ମଧୁସୂଦନଙ୍କ ତ୍ୟାଗ କଥା ଛାଡ଼ି ଦିଅନ୍ତୁ। ଆଉ ସବୁଠୁ ବଡ଼ ଦୁଃଖର କଥା କି ମାନେ ସ୍କୁଲ କଲେଜରେ ବି ଓଡ଼ିଆଟାକୁ ଗୋଟେ ସବଜେକ୍ଟ ହିସାବରେ କନସିଡ଼ର କରାହେଉନି। ମାନେ କେଉଁଠି ବି ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍କୁ ଜବ୍ ପାଇଁ ଗଲେ ସେମାନେ କହୁଛନ୍ତି, ତୁମେ ଓଡ଼ିଆ ପଢ଼େଇବ? ଓଡ଼ିଆ କ'ଣ ଗୋଟେ ପାଠ? ହଁ, ପଢ଼େଇଦେବ ତ, କେତେ ସାଲେରୀ ନେବ? ଓଡ଼ିଆ ପାଇଁ ଆମେ କ'ଣ ଏତେ ସାଲେରୀ ଦେବୁ ଯେ? ମ୍ୟାଥ୍ ଗୋଟେ ପାଠ, କେମିଷ୍ଟ୍ରି ଗୋଟେ ପାଠ, ବାୟୋଲୋଜି ଗୋଟେ ପାଠ, ଫିଜିକ୍ସ ଗୋଟେ ପାଠ, ଓଡ଼ିଆ କ'ଣ ଗୋଟେ ପାଠ କି ଆପଣ ଏତେ ସାଲେରୀ ଡିମାଣ୍ଡ କରୁଛନ୍ତି? ସତରେ ଆଜ୍ଞା, ଜାଣି ଜାଣିକି ମୁଁ କିଳା ଗୁଡ଼ାକ ନେଇଛି। ତା ଉପରକୁ ଜେନେରାଲ